ନୂତନ ବର୍ଷରେ ନୂଆ ଜୀବନ ଆରମ୍ଭ କରିବା ସହିତ ନୂତନ ସକାଳରେ ଏକ ନୂଆ ଚିନ୍ତାଧାରା ନେଇ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଜଳେଶ୍ୱରର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ଆଜି କୁନି କୁନି ପିଲାମାନଙ୍କୁ ନୂତନ ବସ୍ତ୍ର, ସ୍କୁଲ ବ୍ୟାଗ୍, ପାଠ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ବୃଦ୍ଧ ବୃଦ୍ଧା ବାପା ମାଆଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା କରିବା ପାଇଁ ସାନ କଷିଦା ଆଦିବାସୀ ସାହିରେ କମ୍ବଳ ଓ ଶୁଖିଲା ଖାଦ୍ୟ ଫାଉଣ୍ଡେସନ ତରଫରୁ ବଣ୍ଟନ କରାଯାଇଛି ଏବଂ କୁନି କୁନି ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ହିଁ ଏକମାତ୍ର ଲକ୍ଷ୍ୟ ନେଇ ଏହି ନୂତନ ବର୍ଷରେ ଫାଉଣ୍ଡେସନ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ତଥା ବିଶିଷ୍ଟ ସମାଜସେବୀ ଜଳେଶ୍ୱର ଆଇଆଇସି ମାନସ ଦେଓ ଓ ନିର୍ମଳ ପରିଡ଼ା, ରାଜୀବ ରାଉଳ ରହି ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ଏବଂ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ସହଯୋଗ ଓ ସହାୟତା ପାଇଁ ଏହି କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ନୂତନ ବର୍ଷର ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।